ଟଙ୍କା ଦିଅ ବିଜୁ ପକ୍କା ଘର ନିଅ ଏକଥା ଆମେ କହୁନୁ କହୁଛନ୍ତି ଖୋଦ ରାଜଘର ପୋଖରୀ ପଞ୍ଚାୟତର ପିଓ ସୁକାନ୍ତି ଦାସ ଗୋଟେ ଘର ପିଛା 2000 ଟଙ୍କା ଟିକେ ନଜର ପକାନ୍ତୁ ଏ ଭିଡ଼ିଓ ଉପରେ ପ୍ରକୃତ ହିତାଧିକାରୀଙ୍କ ସହ କିଭଳି ଡିଲ୍ କରୁଛନ୍ତି ପିଓ ମ୍ୟାଡ଼ାମ କହୁଛନ୍ତି ଟଙ୍କା ଦେବା ନେବା ସିକ୍ରେଟ୍ ରଖିବ କାହାକୁ କିଛି ଜଣାଇବ ନାହିଁ ଟଙ୍କା ଆକାଉଣ୍ଟକୁ ଆସିଲା ପରେ ମୋ କଥା ଟିକେ ବୁଝିଦେବ ତାଲିକାରୁ ପ୍ରକୃତ ହିତାଧିକାରୀଙ୍କ ନାମ କାଟି ଏଭଳି ଚାଲିଛି ଘର ଯୋଗାଣ ଟଙ୍କା ନ ଦେଲେ ଘର ମିଳୁନାହିଁ ଗୋଟିଏ କଥା ଶୁଣିବାକୁ ମିଳିଛି ଏ କଥା କାହାକୁ ଜଣାଇବ ନାହିଁ ଟଙ୍କା ଦିଅ ଘର ନିଅ କିନ୍ତୁ ଏ କଥା ତ ବର୍ତ୍ତମାନ ରାଜ୍ୟ ସାରା ଲୋକ ଦେଖୁଛନ୍ତି କିଭଳି ଭାବରେ ଡିଲ୍ ଚାଲିଛି ଏ ଘଟଣା ହେଉଛି ଏବେର ନୁହଁ ଇଏ ହେଉଛି ଲଗାତାର ଭାବରେ ପ୍ରତ୍ୟେକ ପଞ୍ଚାୟତରେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ପ୍ରତ୍ୟେକ ବ୍ଲକରେ ପ୍ରତ୍ୟେକ ଜିଲ୍ଲାରେ ଯଦି କହିବା ରାଜ୍ୟବ୍ୟାପୀ ଏ ଘଟଣା ଚାଲିଛି ଏବଂ କଥା ରହୁଛି ଯେ ଏ ଘଟଣା କେବେ ଲୋକଙ୍କ ସାମ୍ନାକୁ ଆସୁଛି ଦେଖନ୍ତୁ ଜଣେ ପିଓ ଅର୍ଥାତ୍ ଜଣେ ଚତୁର୍ଥ ଶ୍ରେଣୀର କର୍ମଚାରୀ ଯେତେବେଳେ ମାଲେମାଲ ହେଉଛନ୍ତି ଏବଂ ଆପଣ ଜାଣିଥିବେ ଯେ ଏମିତି କୌଣସି ପିଓ ନାହାନ୍ତି ଯିଏ କୋଟିପତିରୁ ଅର୍ଥାତ୍ କୋଟିଏ ଟଙ୍କାରୁ ତାଙ୍କ ପାଖରେ କମ୍ ଟଙ୍କା ଥିବ ଏବଂ ଯୋଉ କଥା କୁହାଯାଉଥିଲା ସେ ବିଜୁ ପକ୍କା ଘର ହଉ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ ଇଏ ସବୁ ହିସାବ କିତାବରେ ଚାଲେ ଅର୍ଥାତ୍ ଲୋକଙ୍କର ଗରିବ ହିସାବ କିତାବରେ ଚାଲେନି ଇଏ ସବୁ ଦଳୀୟ ଆଧାରରେ ଚାଲେ ଟଙ୍କା ପଇସା ଆଧାରରେ ଚାଲେ ଅର୍ଥାତ୍ ଏଇ ମ୍ୟାଡାମ୍ ଯେମିତି କହୁଛନ୍ତି ଯେ ଟଙ୍କା ଦିଅ ସୁକାନ୍ତି ଦାସ ଯେ ରହିଛନ୍ତି ରାଜଗଡ଼ ପୋଖରୀ ଅର୍ଥାତ୍ ବାସୁଦେବପୁର ନିର୍ବାଚନ ମଣ୍ଡଳୀର ରାଜଗଡ଼ ପୋଖରୀ ପଞ୍ଚାୟତର ପିଓ ସୁକାନ୍ତି ଦାସ ମ୍ୟାଡାମ୍ ସେତେବେଳେ ଖୁଲମ ଖୁଲା କହୁଛନ୍ତି କାହାକୁ କିଛି ଜଣାଅନି ଘର ଘର ବାଟରେ ଆସିବ ଘର ତମେ ପାଇବ କିନ୍ତୁ ପଇସା କଥା ତମେ ବୁଝିଦବ ଇଏ ରେଗୁଲାର ଘଟଣା ଯୋଉଠି ଲୋକେ ୟାକୁ ରେକର୍ଡିଂ କରିଛନ୍ତି ଇଏ କୌଣସି ଗଣମାଧ୍ୟମ ପ୍ରତିନିଧି ବି ୟାକୁ ରେକର୍ଡିଂ କରିନାହାନ୍ତି ଏଭଳି ଅତ୍ୟାଚାର ଯେତେବେଳେ ଲୋକଙ୍କ ସହିତ ହଉଛି ଗରିବମାନଙ୍କ ସହିତ ହଉଛି ସରକାର ଦେଉଥିବା ଘର ସରକାରୀ ଦେଉଥିବା ସରକାର ସୁବିଧା ଏ ସବୁ ଜିନିଷ ପାଇଁ ଟଙ୍କା ଦ୍ୱାରା ନେଣଦେଣ କରିବାକୁ ପଡୁଛି ନିହାତି ଭାବରେ ଇଏ କଥା 5T ଏବଂ ମୋ ସରକାର ଉପରକୁ ଅଙ୍ଗୁଳି ନିର୍ଦ୍ଦେଶ କରୁଛି ଏବଂ ବିଶେଷ କରି ପଞ୍ଚାୟତିରାଜ ବିଭାଗ ରାଜ୍ୟରେ ଯୋଉଭଳି ଭାବରେ ବିବାଦ ଭିତରକୁ ଆସୁଛି ଏବଂ ଏକଥା ମଧ୍ୟ କୁହାଯାଉଛି ଯେ ପଞ୍ଚାୟତିରାଜ ବିଭାଗ ପୁରା ଦୁର୍ନୀତିଗ୍ରସ୍ତ ଏବଂ ଏକଥା ମଧ୍ୟ ଆମେ ପୁରା ସ୍ପଷ୍ଟ ଭାବରେ ହେଇପାରିବା କହିପାରିବା ଯେ ଘରଠୁ ନେଇ ଏମିତି ସରକାରୀ ସୁବିଧା ସବୁ ପର୍ଯ୍ୟନ୍ତ ଇଏ ଭିଡ଼ିଓ ପୁରା ସ୍ପଷ୍ଟ ଭାବରେ ବୟାନ କରୁଛି ଯେ ଗ୍ରାଉଣ୍ଡ ଜିରୋରେ ଲୋକେ କିଭଳି ଭାବରେ ଘର ପାଉଛନ୍ତି ଘର ପାଇବା ପାଇଁ ତାଙ୍କୁ ଟଙ୍କା ଦେବାକୁ ପଡୁଛି କି ନାହିଁ ଏବଂ ସନ୍ତୋଷ ଇଏ ରାଜ୍ୟର ଗୋଟିଏ ଘଟଣା ନୁହଁ ବାରମ୍ବାର ଏମିତି ଘଟଣା ଆମେ ଦେଖିବାକୁ ପାଉଛୁ ଯେଉଁଠି ଲାଞ୍ଚ କାରବାର ସାମ୍ନାକୁ ଆସୁଛି ଯେଉଁଠି ପିସିର କଥା ସାମ୍ନାକୁ ଆସୁଛି ଯେଉଁଠି ଯିଏ ଯୋଗ୍ୟ ସେ ପାଇବାରୁ ବଞ୍ଚିତ ହୋଇଛନ୍ତି ଯିଏ ଅଯୋଗ୍ୟ ତାଙ୍କୁ ପ୍ରାଥମିକତା ଦିଆଯାଉଛି ତାପରେ ବି ସରକାର କହୁଛନ୍ତି ଆମେ 5T ର ସରକାର ଆମେ ଟ୍ରାନ୍ସପରେନ୍ସିର ସରକାର ଦେଖନ୍ତୁ ଇଏ ଗୋଟିଏ ଭିଡ଼ିଓ ନୁହଁ ଏମିତି ସରକାରୀ କର୍ମଚାରୀ ଖୁଲମ ଖୁଲା ଲାଞ୍ଚ ମାଗିବା ପିସି କାରବାର ହେବା ଏବଂ ଆପଣ ଭାବନ୍ତୁ ଯୋଉଠି ଗୋଟେ ପଞ୍ଚାୟତର ପିଓ ଘର କରିବା ପାଇଁ ଟଙ୍କା ମାଗୁଛି ଏବଂ ଗରିବ ଲୋକଟେ ପିଓ ମ୍ୟାଡାମକୁ 2000 ଟଙ୍କା ଦେବ ତାପରେ GRSଙ୍କୁ ଟଙ୍କା ଦେବ ପୁଣି ବ୍ଲକରେ ଟଙ୍କା ଦେବ ସରପଞ୍ଚକୁ ଟଙ୍କା ଦେବ ୱାର୍ଡ ମେମ୍ବରକୁ ଟଙ୍କା ଦେବ ସମିତି ସଭ୍ୟକୁ ଟଙ୍କା ଦେବ ତାହେଲେ ତାଙ୍କୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡୁଥିବ ପକ୍କା ଘର ପାଇଁ ଯଦି ଲକ୍ଷେ କେତେ ଟଙ୍କା ଆସୁଛି ତାହେଲେ ଏଇ ବାଟରେ ତାଙ୍କୁ କେତେ ଟଙ୍କା ଯାଉଥିବ ଏବଂ କିଛି ବି ଲୋକ ଅଛନ୍ତି ଯୋଉମାନେ ଘର ମୁଫତରେ ପାଉଛନ୍ତି କାହାର ଭେଣ୍ଡିଆ ପୁଅ ପାଇଲାଣି ତ କାହା ଘରେ ମା ପାଉଛି ପୁଣି ନିଶ୍ଚିତ ଭାବରେ ଏବଂ ଏ କଥା ମଧ୍ୟ ଦେଖିବାକୁ ମିଳୁଛି ଦଳୀୟ ଭିତରେ ପ୍ରାଥମିକତା ମିଳୁଛି ଯଦି ଆପଣ ବିଜୁ ଜନତା ଦଳର ତେବେ ଆପଣଙ୍କୁ ମିଳୁଛି ପ୍ରାୟୋରିଟି ଯାହା ନିଶ୍ଚିତ ଭାବରେ ଏକ ନିନ୍ଦନୀୟ କଥା ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ସନ୍ତୋଷ ଜେନା ଭୁବନେଶ୍ୱର ପ୍ରତିନିଧି ଅଧିକ ଅପଡେଟ୍ ଦେଉଥିଲେ